Friends, welcome my mini vlog. ଶୀତ ଦିନର କଷ୍ଟ ହେଲା ଗାଧେଇବା। ତାଠୁ ବଡ଼ କଷ୍ଟ ହେଲା ଯେଉଁମାନେ ସକାଳୁ ଗାଧଉଥିବେ। ପବନର କ'ଣ ହୁଏ କେଜାଣି, ଖରାଦିନେ ଖୋଜିଲେ ମିଳେ ନା, ଶୀତ ଦିନେ ଗାଧେଇବା ଟାଇମ୍ରେ ଯେଉଁ ପବନ, ବାବାରେ! ଯାହା ବି ହଉ, ଗାଧେଇବାକୁ ତ ପଡ଼ିବ। ଏବେ ମୁଁ ଗାଧେଇକି ଆସିଯାଇଛି। ଏବେ ଚାଲ ଯିବା ଛାତ ଉପରେ, ଡ୍ରେସ୍ ଶୁଖେଇବା ବାହାନାରେ ଟିକେ ଖରା ଖାଇଦେଇ ଆସିବା। ମଝିଆ ମୁଁ ବି ତାଙ୍କ ଛାତ ଉପରେ ଖରା ଖାଉଥିଲେ। ତାଙ୍କ ସହ ଗପିବା ବାହାନାରେ ଆଉ ଟିକେ ଖରାରେ ରହିଗଲି। କ'ଣ କରିବା, ଶୀତ ଦିନେ ତ ଖରାକୁ ଛାଡ଼ିକି ଯିବାକୁ ମନ ହେଉନି। ଲୋକମାନଙ୍କର ରିଲେଟିଭ୍ ଯେତିକି ନଥିବେ, ଖରାଦିନେ, ସରି, ଶୀତ ଦିନେ ଖରାଟାକୁ ତାଙ୍କର ବହୁତ ରିଲେଟିଭ୍। ଏବେ ଚାଲ ଯିବା ତଳକୁ। ଶୀତ ଦିନରେ ବଡ଼ିକୁ, ସ୍କିନ୍କୁ, ଲିପ୍ସକୁ ମଶ୍ଚରାଇଜର୍ କରିବା କେତେ ଜରୁରୀ, ଆପଣମାନେ ଜାଣିଥିବେ। ମୁଁ ଏବେ ମୋ ସ୍କିନ୍କୁ, ଲିପ୍ସକୁ ମଶ୍ଚରାଇଜର୍ କରିନେଇଛି। ଏବେ ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ହେଲା ମୋ ଡେଲି ରୁଟିନ୍। ନୁହେଁ ଯେ ମୁଁ ଆଜି ଭିଡ଼ିଓ ବନାଉଛି ବୋଲିକି ଆପଣମାନଙ୍କୁ ଦେଖାଇବା ପାଇଁ ଠାକୁର ପୂଜା କରୁଛି, ସେମିତି କିଛି ନାହିଁ। ମୁଁ ଡେଲି ଗାଧୋଇ ଆସିଲା ପରେ ଠାକୁର ପୂଜା କରେ। ଆଉ ଗଙ୍ଗା ପାଣି ତ ଜାଣିଥିବେ ଆପଣମାନେ କେତେ ପବିତ୍ର। ଠାକୁରଙ୍କ ନାଁ ଉଠିଲା ମାନେ ଗଙ୍ଗା ଜଳ ତ ଆଗେ। ମୁଁ ଗଙ୍ଗା ଜଳ ଦ୍ୱାରା ପୁରା ଘରଟାକୁ ଟିକେ ପବିତ୍ର କରିଦେଉଛି, ତାପରେ ପୂଜା ଷ୍ଟାର୍ଟ କରିବି। ଆମ ଘର ସାମ୍ନାରେ ମମି ଶିମ ଗଛ ଲଗେଇ ଦେଇଛି। ସେ ଶିମ ଲତା ଏମିତି ମାଡ଼ିଛି, ସୂର୍ଯ୍ୟ କିରଣ ବି ଦୁଆରକୁ ପଡ଼ୁନି, ସୂର୍ଯ୍ୟ ଦେଖାଯାଉନାହାନ୍ତି। ସେଥିପାଇଁ ମୁଁ ଡେଲି ଛାତ ଉପରେ ଆସି ସୂର୍ଯ୍ୟଙ୍କୁ ପାଣି ଦିଏ। ଆଜି ଯେହେତୁ ରବିବାର, ମୋତେ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ ମୁଁ ମମି କହିଲି, ସଜନା ଗଛରୁ ମୋତେ ଶାଗ ଆଣିକି ଦେ, ଆଜି ଶାଗ ଭାଜିବି ଆଉ ଆଳୁ ଭାଜିବି। ସ୍ପେଶାଲି ଆଳୁ ଭଜା କରିକି ଗରମ ଗରମ ପଖାଳ ଭିତରେ ଯେଉଁ ଟେଷ୍ଟ, ମୋତେ ତ ବହୁତ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ, ଶାଗ ଭାଜିବା, ଆଳୁ ଭଜା କରିବା, ତାପରେ ଘରେ ବସିକି ପଖାଳ ଖାଇବା। ଏଠି Ready, go! ପାରୁନି। ଲୋଭରେ ବୋଧେ ଅଧିକ ଖାଇଦେଲି। କେଉଁମାନଙ୍କୁ ଶୀତଦିନେ ପଖାଳ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ଏବଂ ମୁଁ ଆସୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।